ଓଡ଼ିଶାରେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଟୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ମନ୍ତ୍ରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ କରାଗଲା ଭବ୍ୟ ସ୍ୱାଗତ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ପୁରୀ ଗସ୍ତରେ ବିଶେଶ୍ୱର। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଧାରଣା। 18 ଦିନ ଧରି ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ଶିକ୍ଷକ, କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ ନିଯୁକ୍ତି ବିଜ୍ଞପ୍ତି ସହ ବୟସ ସୀମା 42 ବର୍ଷକୁ ବୃଦ୍ଧି ଦାବି। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନ ବିରୋଧ କରିବାକୁ ସମ୍ମତ। ପଞ୍ଚମ ଦିନରେ ସ୍ୱାଭାବିକ ଚାଲିଛି ବିଧାନସଭା। ପ୍ରଶ୍ନକାଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଲୋଚନା। ବାଚସ୍ପତିଙ୍କ ରୁଲିଂ ଓ ବିଧାୟକଙ୍କ ପ୍ରସ୍ତାବ ପରେ ବି ନବୀକରଣ ହେଉନି। ରାଜ୍ୟର ଅନେକ ଥାନା ଓ ଫାଣ୍ଡି ଉଦ୍ବେଗ ପ୍ରକାଶ କଲେ ନରସିଂହ ବିଶ୍ୱ। ହିମାଚଳବାସୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଡୋଜ୍ ଟିକାକରଣ ସଫଳତା ନେଇ ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣଙ୍କ ସହ ମତ ବିନିମୟ। ଭର୍ଚୁଆଲ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ହିମାଚଳ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ବଦ୍ରୀଙ୍କ ପୁଅ ଟୁଟୁ ପାତ୍ରଙ୍କ ଗୁଣ୍ଡାରାଜ। ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକଙ୍କୁ ମାଡ଼। ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବା ନେଇ ଆସିଥିଲା ଅଭିଯୋଗ। ବାପ ପୁଅଙ୍କ ଚାପରେ ପୁଲିସ ଆକ୍ସନ୍ ନେଉନଥିବା ଅଭିଯୋଗ।